କାମ୍ପ ବାଢ଼େଇ ଟର୍ଚର କରୁଛନ୍ତି। ସେ ହେଉଛି ପ୍ରତିମା ପରିଡ଼ା, ଝିଟିଗାଡ଼ି ଅଙ୍ଗନବାଡ଼ି କର୍ମୀ। 2003ଠୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ। ସେ ଗୋଟେ ଶୃଙ୍ଖଳିତ କର୍ମୀ। ସେ ଶୃଙ୍ଖଳିତ କର୍ମୀ ପାଇଁ ତାଙ୍କୁ ବହୁତ ଆୱାର୍ଡ଼ ମିଳିଛି, ଗୋଟେ ସେକ୍ଟରର ଲିଡରସିପ୍ ବି ଦିଆହେଇଛି। ସେ ଭଲ କାମ କରନ୍ତି ବୋଲି ସେ ବିଓଲ କାମ ବି ବିଡ଼ିଓ ତାକୁ ଦେଇଛନ୍ତି। ତଥାପି ମାନସିକ ନିର୍ଯାତନାର ଶିକାର ଆମେ ହେଉଛୁ। କିଏ ମାନସିକ ନିର୍ଯାତନା ଦଉଛି? କିଭଳି ମାନସିକ ନିର୍ଯାତନା? ସେ ଜୁଲାଇ ମାସରୁ ଆମ ବିରୋଧରେ, ମୋ ସ୍ତ୍ରୀଙ୍କ ବିରୋଧରେ ବିଡ଼ିଓଙ୍କୁ କାମ୍ପ ବାଢ଼େଇ। ସେ କିଏ? ଯିଏ ଅଛି ଗୋକୁଳାନନ୍ଦ ମଲ୍ଲିକଙ୍କର ରକ୍ତ ସମ୍ପର୍କୀୟ ସମୁଦି, ସେ କହୁଛନ୍ତି, ସମୁଦି ବୋଲି କହୁଛନ୍ତି ଆଉ ତାଙ୍କର ପ୍ରତିନିଧି ବୋଲି ସେ କହୁଛନ୍ତି। ସତ ମିଛ ଆମେ ଜାଣୁ। ସେ ପ୍ରତିନିଧି କହିକି ଆମକୁ ଧମକଉଛନ୍ତି। ସେ ଜୁଲାଇ ମାସରୁ କହୁଥିଲେ, ଆମେ ତଥାପି ଏଡ଼େଇ ଦେଉଥିଲୁ। ଯାଉ ସେ ଗାଁର ଶିକ୍ଷକ, ମୋର ସେ ଗୁରୁ, ମୋତେ 2 ବର୍ଷ ପାଠ ପଢ଼ିଛନ୍ତି, ତାଙ୍କ ପାଖରେ ଥିଲି, ତାଙ୍କୁ ସମ୍ମାନ ମୁଁ ଦେଉଥିଲି। କୋଉ ପ୍ରକାର ଧମକ ଚମକ ଦଉଛନ୍ତି? ସେ ଏବେ ଅଗଷ୍ଟ, ସେ ଅଗଷ୍ଟ ମାସରେ ଏମିତି କହିଲେ। ଏବେ ଡିସେମ୍ବର 20 ତାରିଖରୁ ଆମ ଘରକୁ ଯାଇଥିଲେ, ତାଙ୍କର କି ସ୍ୱାର୍ଥ ପୂରଣ ହେଲାନି। ଡିସେମ୍ବର 22 ତାରିଖ ପ୍ରତିଦିନ ଅଙ୍ଗନବାଡ଼ି କୁଆଡ଼େ ଯାଉଛନ୍ତି କି କାମ କରୁଛନ୍ତି, ତାର ଭିଡ଼ିଓ, ଜିଓଟକ ଫଟୋ ଭିଡ଼ିଓ କରି ଅଫିସକୁ ପ୍ରତିଦିନ ପ୍ରେରଣ କରୁଛନ୍ତି। ଆ ସତ୍ତ୍ୱେ ସେମାନେ ଅଫିସ ଯାଇ ଫିଲ୍ଡରେ ଯାଞ୍ଚ କଲେ, ତଦନ୍ତ କଲେ, ଲୋକଙ୍କଠୁ ତଥ୍ୟ ଆଣିଲେ। ସେ ତଥ୍ୟରେ ଆଙ୍କର ସନ୍ତୁଷ୍ଟ ନାହାନ୍ତି। ସେଇ ପ୍ରକାର ହେଉଛି। ତାପରେ ଯେତେବେଳେ ପଛେ କହିଲେ କି ତୁମ ଚାକିରିରୁ ବହିଷ୍କାର କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତୁମ ଜାଲି ସାର୍ଟିଫିକେଟ୍, ତୁମର ପାଠ ପଢ଼ିନ, ତୁମ ଯୋଗ୍ୟତା ନାହିଁ, ତୁମେ ତୁମ ଭଉଣୀର ଚାକିରିରେ ପାଠ ପଢ଼ାରେ ଚାକିରି କରୁଛ। ମନ୍ତ୍ରୀ ଯେତେବେଳେ କହିଛନ୍ତି, କହିଲେ, ଆମେ ଆନ୍ତର୍ଜାତୀୟ ମହିଳା ଦିବସରେ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲୁ, ଆମକୁ ସୁରକ୍ଷା ମାଗିଲୁ। ମନ୍ତ୍ରୀ କହିଲେ, ଯଦି କାମ୍ପ ବାଢ଼େଇ କଥା କହିଲୁ, ସେ କହିଲେ ହଉ ହଉ କହିଦେଲେ, ବୁଝିବା କହିଲେ। ସେ ମାଗିବା ସତ୍ତ୍ୱେ ତା ପରିବର୍ତ୍ତେ ମଧ୍ୟ ସେଇ କାମ୍ପ ବାଢ଼େଇର ଭଣଜା ଯିଏ ଅଛି ଭଗବାନ ଦାସ ଓରଫ ନନ୍ଦନ, ସେ ମଦ ପିଇ ସେଣ୍ଟରକୁ ଯାଇକି ଫଟୋ ଉଠେଇ, ଭିଡ଼ିଓ କରିକି, ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରି, ଯୁବତୀମାନେ ଯେଉଁ ବସିଥିବେ, 15 ବର୍ଷ 19 ବର୍ଷର ଯେଉଁ କିଶୋରୀ ବାଳିକା ଅଛନ୍ତି, ସେମାନଙ୍କର ଫଟୋ ଭିଡ଼ିଓ ଉଠଉଛି ଆଉ ଚାନ୍ଦା ଫେଦା ମାଗୁଛି। ଡ୍ରେସ୍ କେଉଁଠୁ ଆଣିଲ, ପୋଷାକ କେଉଁଠୁ ଆଣିଲ, ସ୍ୱେଟର କେଉଁଠୁ ଆଣିଲ, ତମେ କୁଆଡ଼େ ଯାଉଛ କୁଆଡ଼େ ନାହିଁ, ଆମକୁ ତମେ ତଥ୍ୟ ଦେବ। ଛୁଟିରେ ଗଲେ ମଧ୍ୟ ତାର ତଥ୍ୟ ମାଗୁଛନ୍ତି। ଗୋଟେ ସ୍ୱାସ୍ଥ୍ୟ ଅସୁବିଧା ହେଇକି ଆମେ 2 ଦିନ ତଳେ ଆସିଥିଲୁ, ସେ ଖବର ତାଙ୍କ ପାଖରେ ପହଞ୍ଚିଲା। ତଥାପି କହୁଛନ୍ତି, ସେ ଆକ୍ଟିଂ ଗାଡ଼ି ଯାଇକି ମେଡ଼ିକାଲରେ ଜଏନ୍ ହେଉଛନ୍ତି। କଣ ଏମଏଲଏ ପ୍ରତିନିଧି ବୋଲି? ଏମଏଲଏ ପ୍ରତିନିଧି ବୋଲି ସେ କହୁଛନ୍ତି ଆଉ ଆଙ୍କୁ ଚାକିରିରୁ ବାହାର କରିବା ପାଇଁ ଏମଏଲଏ ଆଙ୍କୁ ଦାୟିତ୍ୱ ଦେଇଛନ୍ତି। ହେଲେ ଏ ସମସ୍ୟା ନେଇ ଆପଣ କାହାକୁ ଜଣେଇ ନାହାନ୍ତି? ଆଉ ଜଣେ ସିଡିପିଓକୁ ଜଣା ହେଇଛି, ଯିଏ ମଣ୍ଡଳ ସଭାପତି ଅଛନ୍ତି ବିଜେପିର, ସେମାନଙ୍କୁ ସମସ୍ତଙ୍କୁ ଜଣା ହେଇଛି। ତାପରେ ଏ କଥା ମନ୍ତ୍ରୀକି ବି ଜଣେଇଲୁ, ମନ୍ତ୍ରୀ କିଛି ସୁରକ୍ଷା ଆମକୁ ଦେଲେନି। ତା ସମସ୍ତଙ୍କର ଉପର ଆଜି ଥିଲା। କଣ ହେଲା ଯେ ଆପଣ ଥାନାକୁ ଗଲେ? କଣ ଆମେ ମନ୍ତ୍ରୀ କହିବା ସତ୍ତ୍ୱେ ଆଉ ଥରେ ସେମିତି ଫଟୋ ଭିଡ଼ିଓ ହେଲା, ଯାହାଫଳରେ ଆମ ମାନସିକ ନିର୍ଯାତନା ଆଉ ସହ୍ୟ ନ କରି ଆମେ ସୁରକ୍ଷା ପାଇଁ ଯାଇଥିଲୁ ପୋଲିସ ଫାଣ୍ଡିକି। ସେଇଠି ମୋ ସ୍ତ୍ରୀ ଆସି ମାନସିକ ଭାରସାମ୍ୟ ହରେଇକି, ତାର ସେନ୍ସ ନାହିଁ, ସେ ନିଶ୍ୱାସ ପ୍ରଶ୍ୱାସ ଯାଉନି, ଆସି ମେଡ଼ିକାଲରେ ଜଏନ୍ କରିଛି। ସେଥିପାଇଁ ମୁଁ ଏଇ ମେଡ଼ିକାଲର କର୍ତ୍ତୃପକ୍ଷ କହୁଛି, ମୋ ସ୍ତ୍ରୀ ଟିକେ ଭଲ ଭାବେ ଚିକିତ୍ସା କରି ମୋତେ ଘରକୁ ଫେରାଇ ଦେବା ପାଇଁ। ହେଲେ ଆଉ ଆପଣଙ୍କ ସ୍ତ୍ରୀକୁ କିଭଳି ନ୍ୟାୟ ମିଳିବା ଦରକାର? କଣ ହେଲେ ଭଲ ହବ? ଏଇ ଯେଉଁ ଉପଦ୍ରବ କରୁଛି କାମ୍ପ ବାଢ଼େଇ, ତାକୁ ଯଦି ମନ୍ତ୍ରୀ ଅଟକାଇ ପାରିବେ ବୋଲେ ସେଥିପାଇଁ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ଯଦି ନ ଅଟକେଇ ତାଙ୍କ ରକ୍ତ ସମ୍ପର୍କକୁ ତାକୁ ସମ୍ମାନ ଦେବେ, ଆମେ ସେମିତି ଏଇ ଗାଁରେ ପଡ଼ି ରହିବୁ, ଆମେ ଚାକିରି ଛାଡ଼ିବୁ, ଆମେ ଆତ୍ମହତ୍ୟା କରିବୁ। ଯଦି ମରିଲୁ ହଜିଲୁ, ସେ କାମ୍ପ ବାଢ଼େଇ ଆଉ ତା ଭଣଜା ନନ୍ଦନ ଦାସ, ଭଗବାନ ଦାସ ଆଉ ମନ୍ତ୍ରୀ ବି ଦାୟୀ ବି ସାକ୍ଷୀ ରହିବେ।